ଯାହାକି ବର୍ଷା ଏବଂ ଅନୁଭବ ହୋଇଯାଇଛନ୍ତି ଏକାଠି ଏବଂ ବର୍ଷାଙ୍କୁ ଭୁଲ ମାଗିଛନ୍ତି ଅନୁଭବ ମହାନ୍ତି ଏବଂ କହିଛନ୍ତି କିଛି ଏମିତି କଥା ଯାହା ଜାଣିଲେ ଆପଣ ମଧ୍ୟ ଖୁସି ହୋଇଯିବେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏ ବିଷୟରେ ଟେକ୍ନିକ୍ ଖବର। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ଏବଂ ଯଦି ଆପଣମାନେ ଚାହୁଁଛନ୍ତି କି ବର୍ଷା ଏବଂ ଅନୁଭବ ଏକାଠି ହେଇଯାନ୍ତୁ ବୋଲି ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଭାବରେ ଅବଗତ କରାଇ ଦିଅନ୍ତୁ। ତେବେ ଅନୁଭବ ଏବଂ ବର୍ଷାଙ୍କର ବିବାଦ କେତେ ଦୂର ଗଲା? କ'ଣ ପୁଣି ଯୋଡ଼ି ହେବ ଭାଙ୍ଗି ଯାଇଥିବା ସମ୍ପର୍କ? ବର୍ଷାଙ୍କୁ ଭୁଲ ମାଗିଲେ କି ଅନୁଭବ, ଏକାଠି ହେଲେ କି ବର୍ଷା ଅନୁଭବ? ଏମିତି ଗୁଡ଼ାଏ ପ୍ରଶ୍ନ ଅନୁଭବ ମହାନ୍ତିଙ୍କୁ ମହଙ୍ଗା ପଡ଼ିଛି ତାଙ୍କର ଏହି ଘରର କଳି। ତେବେ ଆପଣମାନେ ଯେମିତି ଜାଣିଥିବେ କି ବିଗତ କିଛି ଦିନ ହେବ ଅଲିଉଡର ସୁପରଷ୍ଟାର ବର୍ଷା ଏବଂ ଅନୁଭବଙ୍କ ଭିତରେ କିଛି ଠିକ୍ଠାକ୍ ନାହିଁ, ଆଉ ଦୁହେଁ ଡିଭୋର୍ସ ଦେବାକୁ ଯାଉଛନ୍ତି ବୋଲି। ତେବେ ଏହାର ଭିତରେ କେନ୍ଦ୍ରାପଡ଼ାର ସାଂସଦ ତଥା ଅନୁଭବ ମହାନ୍ତିଙ୍କୁ ପୁଣି ଥରେ ବହୁତ ବଡ଼ ଝଟକା ଲାଗିଛି। ତେବେ ଅନୁଭବଙ୍କର ଦଳରେ କେଉଁମାନେ ବିଜେଡିର ଷ୍ଟାର ପ୍ରଚାରକ ତାଲିକାରେ ସାମିଲ ହେଲେ, ଆଉ କ'ଣ ସତରେ ଘରକଳି ପାଇଁକି ଅନୁଭବଙ୍କୁ ଷ୍ଟାର ପ୍ରଚାରକ ତାଲିକାରୁ ବାହାର କରାଯାଇଛି ନା ଆଉ କ'ଣ ଏହାର ରହିଛି ମୁଖ୍ୟ କାରଣ? ବାଲେଶ୍ୱର ଏବଂ ତିର୍ତ୍ତୋଲର ଉପନିର୍ବାଚନକୁ ଆଉ ମାତ୍ର କେଇଟା ଦିନ ଜମା ବାକି ରହିଛି। ତେବେ ଏହା ପୂର୍ବରୁ ଏବେ ସବୁ ଦଳ ନିଜର ପ୍ରଚାରକୁ ଜୋରସୋର କରିଛନ୍ତି। ଶାସକ ଦଳ ବିଜେଡି ଏହି ଦୁଇ ଆସନକୁ ଲକ୍ଷ୍ୟ ରଖିଥିବା ବେଳେ ବିଜେପି ମଧ୍ୟ ବିଧାନସଭାରେ ନିଜର ବିଧାୟକଙ୍କ ସଂଖ୍ୟା ବଢ଼ାଇବାରେ ନିଜର ପ୍ରାଣମୂର୍ଚ୍ଛା ଉଦ୍ୟମ କରିଚାଲିଛି। ଆଉ ଏହିସବୁ ପାଇଁକି ଉଭୟ ବିଜେଡି ଏବଂ ବିଜେପି ନିଜର ଉପପ୍ରଚାର ପାଇଁକି 30 ଜଣିଆ ଷ୍ଟାର ପ୍ରଚାରକ ଲିଷ୍ଟକୁ ପ୍ରକାଶ କରିଛନ୍ତି ଏବଂ ଏହି ତାଲିକାରେ ଦୁଇ ଦଳର ବହୁତ ବଡ଼ ବଡ଼ ନେତା ସାମିଲ ହୋଇଥିବା ବେଳେ ଅନେକ ମନ୍ତ୍ରୀ ଏବଂ ବିଧାୟକମାନେ ମଧ୍ୟ ବାଲେଶ୍ୱର ଏବଂ ତିର୍ତ୍ତୋଲ ପ୍ରଚାର କରିବେ ବୋଲି ଖବର ଜଣାପଡ଼ିଛି। ଆଉ ବିଜେଡିର ଏହି 30 ଜଣିଆ ଷ୍ଟାର ପ୍ରଚାରକ ତାଲିକାମାନଙ୍କ ଭିତରୁ ସିନେଷ୍ଟାର ତଥା କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତି ସ୍ଥାନ ନ ପାଇବା ଏବେ ରାଜନୀତି ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଏହିସବୁ ଖବର ଲୋକମାନଙ୍କ କାନରେ ପଡ଼ିବା ପରେ ଲୋକମାନଙ୍କ ମନରେ ପ୍ରଶ୍ନ ଉଠିଛି କି କ'ଣ ସତରେ ମହଙ୍ଗା ପଡ଼ିଲା କି ଅନୁଭବଙ୍କୁ ଘରର କଳି? ଏହାର କାରଣ ହେଲା କେନ୍ଦ୍ରାପଡ଼ାର ସାଂସଦ ତଥା ସିନେ ଅଭିନେତା ଅନୁଭବ ମହାନ୍ତି ନିଜର ପତ୍ନୀ ତଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶନଙ୍କୁ ନେଇକି ପାରିବାରିକ କଳହରେ ଅଛନ୍ତି ବୋଲି। ଆଉ ଏହା ସହିତ ଅନୁଭବ ମହାନ୍ତି ବିଗତ କିଛି ଦିନ ହେବ ବିଭିନ୍ନ କଥାକୁ ନେଇକି ବିବାଦ ଘେରରେ ମଧ୍ୟ ରହୁଛନ୍ତି, ଆଉ ଯେଉଁଥିପାଇଁ କି ଜଣାଯାଉଛି କି ଷ୍ଟାର ପ୍ରଚାରକ ଦଳରୁ ତାଙ୍କୁ ହଟାଇ ଦିଆଯାଇଛି ବୋଲି। ତେବେ ଏଥିରେ ଆପଣଙ୍କର ମତାମତ କ'ଣ ରହିବ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଭାବେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।